स्वयंप्रभा सुइसाइड को नहीं सस्पेंस सुइसाइड नोट देला सुराग संदेह रे सिपुन संदेह रे सालेपुर पुलिस मृत्यु पछरे ब्लैकमेलिंग कारण सालेपुर फार्मासी कॉलेज रो मेधावी छात्री स्वयंप्रभा बेहरा आत्महत्या मामला रे नुआ मोड़ परिवार लोकों को मिली सुइसाइड नोट से रही सिपुन को ना गाधे गला पर से पिलाटा आसला से कोई झियो खोजिला ओपुर मो संगे गला झियो को डाकिला मु कहली से बाथरूम जाई के सुनुनी काई डाकि जो कहला नाही से गाधेनी से कोई के धोखा मैला देख ओ झियो नटी की जी फैन रे आबर मुदी कोइला फिटे फिटे बलनी दान नै कि तेरु कटा कटी गलु काटला पर मते गला पानी आने उ पानी टैप रु आने कि देला पर मु कांदु जी से मो बली डायरी नै कि पळै जाई जी ताकु मु सान जा कोइला टिके दियो फोन दादा पे फोन करू से देला निकलम जा 108 को आमला जो फोन करी कोइ कि पळै गला ता पर दिन आमे 10टा बेले ଆମକୁ ପୋଲିସ କହିଲେ ଯେ ତାର ଲୁଗାଟା ନେଇକି ଯିବାକୁ ଆମେ ସକାଳେ ନେଇ ଲୁଗା ଦେଲୁ ସକାଳେ ସେ ଘର ଖୋଜା କରିଗଲା ବେଳେ ଗୋଟେ ସୁଇସାଇଡ଼ ନୋଟ୍ ଆମେ ସେଠୁ ପାଇଲୁ ସେଠୁ ରୁମ୍ରୁ ପାଇଲୁ ପାଇଲେ ପାଇଲା ପରେ ତା ସହିତ ଆମେ ଏଫ୍ଆଇଆର୍ ନେଇଗଲୁ ଦେବା ପାଇଁ ସେ ପିଲା ନାଁରେ ସେ ଏଫ୍ଆଇଆର୍ ଏଇ ଯେଉଁ ସୁଇସାଇଡ଼ ନୋଟ୍ ଲେଖିଛି ସିପୁନ ଆଉ ତା ଫୋନ୍ ନମ୍ବର ବି ଦେଇଛି କିଛି ଇନଭେଷ୍ଟିଗେସନ୍ ଆମକୁ କିଛି ଇନଭେଷ୍ଟିଗେସନ୍ ହେଇନି ଆମେ ଆମେ ଦେଇଛୁ ସବୁ କପି ବି ଆମେ ପଠେଇ ଦେଇଛୁ ସମସ୍ତଙ୍କୁ ଏସ୍ପି ଡିଜି ସବୁଠୁ ବଡ଼ କଥା ସ୍ୱୟଂପ୍ରଭା ଆତ୍ମହତ୍ୟା କରିବା ଦିନ କେମିତି ପହଞ୍ଚି ଯାଇଥିଲେ ଯୁବକ ସେ ଯୁବକ ଜଣଙ୍କ କିଏ ସେ ଯୁବକ ଜଣଙ୍କ ସିପୁନ କି ସେ କେମିତି ଜାଣିପାରିଥିଲେ ଆତ୍ମହତ୍ୟା କଥା ସେ ସ୍ୱୟଂପ୍ରଭାଙ୍କ ମୋବାଇଲ କାହିଁକି ନେଇଗଲା ସେ ମୋବାଇଲରେ ଏମିତି କ'ଣ ଥିଲା ସମୟ ଗଢ଼ିବା ସହ ଅପରାଧୀଙ୍କୁ ତଥ୍ୟ ହଟାଇବାକୁ ସମୟ ମିଳୁନାହିଁ ତ ସୁଇସାଇଡ୍ ନୋଟ୍ କହୁଛି ସିପୁନ ବ୍ଲାକମେଲିଂ କରିବାରୁ ଆତ୍ମହତ୍ୟା କରିଛନ୍ତି ସ୍ୱୟଂପ୍ରଭା ସେ କାହିଁକି ଓ କ'ଣ କହି ବ୍ଲାକମେଲିଂ ଓ ଧମକ ଦେଉଥିଲା ପୋଲିସ ସିପୁନ ପାଖରେ ଏଯାଏଁ କାହିଁକି ପହଞ୍ଚି ପାରିନି ଏଫ୍ଆଇଆର୍ ଦେଲା ପରେ ଥାନା ଆଇସି କହିଲେ ମୁଁ ଶାଶୁ ଦେହ ଖରାପ ଅଛି ଶାଶୁ କାମରେ ଯାଉଛି ମୁଁ 3-4 ଦିନ ଛୁଟିରେ ମୁଁ 16 ତାରିଖ ଆଇଲି 17 ତାରିଖ ଦିନ ସେ ପୁଅକୁ ଗାଡ଼ିରେ ବସେଇଦେବି 17 ତାରିଖ ଦିନ ଯେତେବେଳେ ଗଲୁ ସେ ଆମକୁ ଓଲଟା ଚଢ଼ିଲା ଆମ ପରେ ମୁଁ ସେ ଜାଣିନି କାଗଜ ପତ୍ର ଜାଣିନି ମୋତେ କହିଲା ତୁ ଓଡ଼ିଆ କ'ଣ ଶିଖିନୁ ଆଉ ଏମିତି ମୁଁ କହିଲି ନାହିଁ ସେ ଓଡ଼ିଆ ଜାଣିନି ମୁଁ ଏମିତି କହିକି ସେଠୁ ଏମିତି ପାଟିତୁଣ୍ଡ ହେଲା ପରେ ସେ ସେଠୁ କହିଲେ ତୁମେ ଗୋଟେ କାମ କର ଆଉ ଗୋଟେ ଏଫ୍ଆଇଆର୍ ଗୋଟେ ସର୍ଟ ଲେଖ ଆଉ ଗୋଟେ ଡେଟ୍ ଚେଞ୍ଜ କର ଡେଟ୍ ଚେଞ୍ଜ କର ଆମେ ରାଜି ହେଲୁନି ତେଣୁ ଆମର କହିବା କଥା ଯେହେତୁ ଆମ ଝିଅଟା ଚାଲିଯାଇଛି ଆମର ତ ନ୍ୟାୟ ମିଳିନି କେବଳ ସିପୁନ ପାଇଁ ଦାୟୀ ବୋଲେ ସେ ସୁଇସାଇଡ଼ ନୋଟ୍ ଲେଖିଛି ସିପୁନ ପାଇଁ ସେ ଆତ୍ମହତ୍ୟା କରିଛି ବୋଲେ ସେ ପୁରା ସୁଇସାଇଡ଼ ନୋଟ୍ ଲେଖିକି ଯାଇଛି ତା ଫୋନ୍ ନମ୍ବର ଦେଇଛି ତା ନାଁ ଦେଇଛି ସବୁ ଦେଇକି ଯାଇଛି ଆମେ ତ ମୋବାଇଲଟିକୁ ଟ୍ରାକିଂ କରି ତା ସହିତ ଆଉ କିଏ ସମ୍ପୃକ୍ତ ଥାଇପାରନ୍ତି କ'ଣ ଆମେ ଜାଣୁ ତାର ମୋବାଇଲଟି ଯାଞ୍ଚ କରି ଆମକୁ ମାନେ ସତ୍ୟ ପଦାକୁ ଆସିଲେ ଉଚିତ ଦଣ୍ଡ ପାଇଲେ ଆମେ ଶାନ୍ତି ହେବୁ ମୃତ୍ୟୁକୁ 13 ଦିନ ବିତି ସାରିଛି କିନ୍ତୁ ପୋଲିସ କାହିଁକି ତଦନ୍ତକୁ ଆଗକୁ ନେଉନି ତାକୁ ନେଇ ଉଠିଛି ପ୍ରଶ୍ନ ଏସ୍ପି ଓ ଡିଜିଙ୍କ ସାମ୍ନାରେ ନ୍ୟାୟ ଭିକ୍ଷା କରିବା ସହ ଆଗକୁ ଆତ୍ମାହୁତି ଚେତାବନୀ ଦେଇଛି ପରିବାର ଭାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍